ନମସ୍କାର, ମୁଁ କବିତା welcome କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ତ ଯେହେତୁ ମୁଁ ଦୁର୍ଗା ପୂଜାରେ ବାଲେଶ୍ୱରରେ ନଥିଲି, ଗାଁକୁ ପଳାଇ ଯାଇଥିଲି କିଛି କାରଣବଶତଃ, ତ ସେଇଥିପାଇଁ ଦଶହରାରେ ଆମେ ବାହାରିଥିଲୁ ବୁଲିଯିବା ପାଇଁ। ତ ପ୍ରଥମେ ତ ସମସ୍ତଙ୍କୁ ଦଶହରା ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତାପରେ ଆମେ ଠିକ୍ ରେଡ଼ି ହେଲା ବେଳକୁ ବର୍ଷା ଆରମ୍ଭ ହୋଇଯାଇଥିଲା। ତାପରେ ଟିକେ ଅପେକ୍ଷା କଲା ପରେ ବର୍ଷା ଛାଡ଼ି ଯାଇଥିଲା। ତାପରେ ଆମେ ଆସି ଜଏନ୍ ଦେଇ ଦେଇଥିଲୁ ତାଙ୍କ ସାଙ୍ଗ, ତାଙ୍କ ମିସେସ୍ ଆଉ ତାଙ୍କ ପୁଅ ସହିତ। ଯେହେତୁ ଏକା ବୁଲିବାକୁ ଭଲ ଲାଗେନି, ତ ତାପରେ ଆମେ ବାହାରି ଯାଇଥିଲୁ ମେଢ଼ ଦେଖିବା ପାଇଁ। ତ ବାହାରେ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଆଉ ମାଆଙ୍କ ପ୍ରତିମା କଥା କ'ଣ ବା କହିବି, ବହୁତ ହି ସୁନ୍ଦର ହେଇଥିଲା। ତ ଢେର ସାରା ବୁଲାବୁଲି ମସ୍ତି କରିସାରିଲା ପରେ ପାଖରେ ଗୋଟେ ମୀନା ବଜାର ବସିଥିଲା, ତ ସେଠି ଆମେ ପଳେଇ ଆସିଥିଲୁ। ତ ମୀନା ବଜାରରେ ଟିକେ ବୁଲି ଦେଇଥିଲୁ, କିନ୍ତୁ ଯେହେତୁ ବର୍ଷା ହେଉଥିଲା, ତ ବହୁତ ସାରା ଦୋକାନ ବନ୍ଦ ବି ଥିଲା। ଯେତିକି ଖୋଲା ଥିଲା, ସେତିକିରେ ଆମେ ଯାହା ବୁଲାବୁଲି କରିକି ପଳେଇ ଆସିଥିଲୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। ତାପରେ ସେ ଠାକୁରଟା ଦେଖି ସାରିଲା ପରେ ପୁଣି ବର୍ଷା ଉଠେଇଲା। ଆଉ ବେଶୀ ଲେଟ୍ ନ କରିକି, ଯେହେତୁ ଆମ ସହିତ ପିଲା ଥିଲେ, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି